ରାଜ୍ୟ ସରକାରଙ୍କର କୌଣସି ବିଭାଗ ବା କୌଣସି ସଂସ୍ଥା ଉପରେ କୌଣସି ନିୟନ୍ତ୍ରଣ ନାହିଁ ବୋଲି ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ିଗଲାଣି। ଯଦି ସ୍ୱାସ୍ଥ୍ୟ ଅବସ୍ଥା ଆମେ ଦେଖିବା, ସ୍ୱାସ୍ଥ୍ୟ ଅବସ୍ଥା ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଏଥିରେ କୌଣସି ଦ୍ୱିମତ ନାହିଁ। ସରକାରୀ ଡାକ୍ତରଖାନାମାନଙ୍କୁ କେଉଁ ଅବ୍ୟବସ୍ଥାରେ ପକାଇଛନ୍ତି, କେନ୍ଦ୍ରରୁ କୋଟି କୋଟି ଟଙ୍କା ଅନୁଦାନ ଆସୁଥିବା ସମୟରେ NRHM ଯେଉଁଟା ନ୍ୟାସନାଲ୍ ରୁରାଲ ଲାଇଭଲିହୁଡ୍ ରୁରାଲ ହେଲ୍ଥ ମିଶନ, ସେଥିରେ କୋଟି କୋଟି ଟଙ୍କା ଆସୁଥିବା ସମୟରେ ଡାକ୍ତରଖାନାମାନଙ୍କରେ କୌଣସି ପ୍ରକାରର ଉନ୍ନୟନମୂଳକ ବା ବିକାଶମୂଳକ କାମ ହୋଇନାହିଁ। ଏବେ ବି ରାଜ୍ୟରେ 10,000 ପେସେଣ୍ଟକୁ ଗୋଟିଏ ମାତ୍ର 10,000 ଲୋକକୁ ମାତ୍ର ଗୋଟିଏ ଡାକ୍ତର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବିପର୍ଯ୍ୟସ୍ତ ହୋଇକି ପଡ଼ିଛି, ରେଫରାଲ ହସ୍ପିଟାଲ ଗୁଡ଼ାକ ବିପର୍ଯ୍ୟସ୍ତ ହୋଇକି ପଡ଼ିଛି, ଡାକ୍ତରଖାନାରେ ଏକ୍ସରେ ମେସିନ୍ଟିଏ MRI ମେସିନ୍ଟିଏ ନାହିଁ। ଓଡ଼ିଶା ଯାକ ଯେଉଁଠି ଲୋକଙ୍କର ଯାହା ରୋଗ ହେବ ସେମାନେ ଅନେଇଛନ୍ତି ଭୁବନେଶ୍ୱରକୁ, କେମିତି ଆସିବେ ଟିକେ ଚିକିତ୍ସା ସେଇଠି ପାଇବେ। ଆଉ ଏଇଠି ଯେଉଁଭଳି ଭାବରେ ଅନେକ ଜାଗାରେ ଆମେ ଦେଖୁଛେ ଯେ ପ୍ରାଇଭେଟ ହସ୍ପିଟାଲମାନଙ୍କର ମନମାନି, ଏଇଟା ବହୁତ ଅତ୍ୟନ୍ତ ଦୁଃଖଦ ଘଟଣା। ଅନେକ ସମୟରେ ମୃତ ଶରୀର ମଧ୍ୟ ଡାକ୍ତରଖାନାମାନେ ରିଲିଜ୍ କରୁନାହାନ୍ତି, ତାଙ୍କୁ ପଇସା ନ ମିଳିବା ଯାଙ୍କେ କହୁଛନ୍ତି, ପୁରା ଫୁଲ୍ ପେମେଣ୍ଟ ନକଲେ ମିଳିବ ନାହିଁ। ଆଉ ମନ ଇଚ୍ଛା ରେଟ୍ ବି ଅନ୍ୟ ଜାଗାରେ ରଖୁଛନ୍ତି। ୟାକୁ ଇଏ ସିଧାସଳଖ ରାଜ୍ୟ ସରକାରଙ୍କର ବିଫଳତାର ପରିଣାମ। ହେଲ୍ଥ ସେକ୍ଟରରେ କୌଣସି ଧ୍ୟାନ ଦିଆଯାଏନି, ରାଜ୍ୟ ସରକାରଙ୍କର ଗୋଟେ ହେଲ୍ଥ ପଲିସି ବୋଲି କିଛି ନାହିଁ। ଏଠି କିଏ ବି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ସମସ୍ତେ ସ୍ୱୀକାର କରିବେ ଯେ ତୃତୀୟ ମହଲାର ଚାବି ମୋଡ଼ିଲେ ହିଁ ଏଠି କିଛି କାମ ହୁଏ। ଆଉ ତୃତୀୟ ମହଲା ସାଙ୍ଗେ ବଡ଼ ବଡ଼ ଅନ୍ତ୍ରପ୍ରନର୍ମାନଙ୍କର, ବେପାରୀମାନଙ୍କର କି ସମ୍ପର୍କ, ଏସ୍ପେଶାଲି ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିଛନ୍ତି, ତାମିଲନାଡୁ, ହାଇଦ୍ରାବାଦ, କେରଳରୁ ଆସିଛନ୍ତି, ସେଇଟା ତ କାହାକୁ ବି ଅଛପା ନାହିଁ, ଖାଲି ସ୍ୱାସ୍ଥ୍ୟ କାହିଁକି। ଆପଣ ଏଜୁକେସନ୍ ସେକ୍ଟରରେ ଦେଖନ୍ତୁ କେଉଁଭଳି ଭାବରେ ନେକ୍ସସ୍ ଚାଲିଛି, ଶିକ୍ଷା ଯେଉଁଟା ସରକାରୀ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରି ପକାଇ ଘରୋଇ ଶିକ୍ଷା ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବା, ଇଏ ତ ଏ ରାଜ୍ୟ ସରକାରଙ୍କର କାରନାମାନା ସବୁ। ଆଉ ସରକାରୀ ସ୍ୱାସ୍ଥ୍ୟ ଅବସ୍ଥାକୁ ପକାଇ ଘରୋଇ ସ୍ୱାସ୍ଥ୍ୟ ବଡ଼ ବଡ଼ ଘରୋଇ ହସ୍ପିଟାଲ ମାନଙ୍କୁ ପ୍ରୋତ୍ସାହନ ଦେବା, ଇଏ ବି ରାଜ୍ୟ ସରକାରଙ୍କ ବ୍ୟବସ୍ଥା। ରାଜ୍ୟ ସରକାର ଯେଉଁ ପ୍ରାଇଭେଟ ହସ୍ପିଟାଲ ଯାହା ବି ଚଲେଇଲେ, ଓଭରଅଲ୍ ଦାୟିତ୍ୱ ରାଜ୍ୟ ସରକାରଙ୍କର ହିଁ ରହୁଛି। ପ୍ରାଇଭେଟ ହସ୍ପିଟାଲ ସ୍ୱୟଂଶାସିତ ରାଜ୍ୟ ନୁହେଁ, ତାଙ୍କୁ ଓଡ଼ିଶା ସରକାରଙ୍କର ନିୟମବଳୀ ଅନୁସାରେ ହିଁ ପରିଚାଳନା ହେବାକୁ ପଡ଼ିବ। କିନ୍ତୁ ତାକୁ ଯିଏ ନଜରଅନ୍ଦାଜ ରାଜ୍ୟ ସରକାର କରୁଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ବି ସେଥିରେ ତାଙ୍କର ଏହି ଦୁର୍ନୀତିରେ ହାତ ମିଳାଇଛନ୍ତି। ଆଉ ମୂଳ ଉଦ୍ଦେଶ୍ୟ ରହୁଛି କେମିତି ବଡ଼ ବଡ଼ ଡାକ୍ତରଖାନା ମାଲିକମାନେ ଲାଭ କରିବେ, ଉଦ୍ଦେଶ୍ୟ ନାହିଁ ଏଇଠି ଯେ ରୋଗୀ କେମିତି ଚିକିତ୍ସା ପାଇବେ। ଯଦି ରୋଗୀ ଚିକିତ୍ସା ପାଇବା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଥାଆନ୍ତା, ତାହେଲେ ଜଙ୍ଗଲ ଭିତରେ ମହିଳା ପ୍ରସବ କରୁନଥାନ୍ତେ, କଲଭର୍ଟ ତଳେ ଛୁଆ ଜନ୍ମ କରିକି ରହୁନଥାନ୍ତେ, ଡାକ୍ତରଖାନାରେ ଯେଉଁଠି ପେସେଣ୍ଟ ସେଇଠି କୁକୁର, ସେଇଠି ଗାଈ ବାରାଣ୍ଡାରେ ଶୋଉଛନ୍ତି, ସାଲାଇନ୍ ଟିକେ ବି ମିଳୁନାହିଁ, ଡାକ୍ତରମାନଙ୍କୁ 10-10 ଥର ଡାକିଲେ ସେ ଆସୁନାହାନ୍ତି, ଡାକ୍ତରମାନେ ଗୋଟେ ଗୋଟେ ଡାକ୍ତରକୁ 1,000-1,000 ପେସେଣ୍ଟ ପଡ଼ିଛନ୍ତି, ବେଡ୍ ଖଣ୍ଡେ ମିଳୁନାହିଁ। ଏଭଳି ଅବସ୍ଥାରେ ରାଜ୍ୟ ସରକାର ପକାଇଛନ୍ତି ସ୍ୱାସ୍ଥ୍ୟ ଅବସ୍ଥାକୁ। ଆଉ ଅପରପକ୍ଷରେ ଯେତେବେଳେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ କଥା କହୁଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାରେ ଲୋକମାନେ, ସାଧାରଣ ଲୋକ ଉପକୃତ ହେବେ, 5 ଲକ୍ଷ ପର୍ଯ୍ୟନ୍ତ ପରିବାର ପିଛା ବଡ଼ ବଡ଼ ରୋଗର ଚିକିତ୍ସା ପାଇଁ, ଅସ୍ତ୍ରୋପଚାର ପାଇଁ କି ପଇସା ମିଳିବ, 50 କୋଟି ହିତାଧିକାରୀ ଏଥିରେ ଉପକୃତ ହେବେ। କ'ଣ ପାଇଁ ରାଜ୍ୟ ସରକାର, ଓଡ଼ିଶା ସରକାର ୟାକୁ ମୁହଁ ମୋଡ଼ୁଛନ୍ତି ମୁଁ ବୁଝିପାରୁନି। ଦେଶରେ 25ରୁ ଉର୍ଦ୍ଧ୍ୱ ରାଜ୍ୟ ଆୟୁଷ୍ମାନ ଭାରତକୁ ଆପଣେଇବା ସମୟରେ ଯେତେବେଳେ ଲୋକ ୱା ୱା କରୁଛନ୍ତି, କିଏ ଗରିବ ଲୋକ ଆଗରୁ ତାଙ୍କ ଜମି ବିକିକିରି, ଘର ବାଡ଼ି ବିକିକିରି ଚିକିତ୍ସା କରୁଥିଲେ, ଚିକିତ୍ସା ହେଇପାରୁନଥିଲେ, ମରୁଥିଲେ, କିଡ଼ନୀ ପେସେଣ୍ଟଠୁ ଆରମ୍ଭ କରିକି ନି ରିପ୍ଲେସମେଣ୍ଟ ହଉ, ସେ ହାର୍ଟ ସର୍ଜରୀ କଥା ହଉ, ପ୍ଲାଷ୍ଟିକ ସର୍ଜରୀ କଥା ହଉ, ଇଏ ସବୁ ଆଜି କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାର ବଳପୂର୍ବକ ଇଏ ସଫଳ ହେଉଛି, ଇଏ ସମ୍ଭବ ହୋଇପାରୁଛି, ଗରିବ ଲୋକ ଚିକିତ୍ସାଟିଏ ପାଇପାରୁଛି। ୟାକୁ ନବୀନ ବାବୁ ମୁହଁ ମୋଡ଼ୁଛନ୍ତି, ଇଏ ଗୋଟେ ଯେତେବେଳେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି ଏଭଳି ସବୁ ଦୁର୍ଦିନ ଦେଖିବାକୁ ମିଳେ।